ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟିଏ ଗପ କହୁଛି। ଏଇଟା ମୋ ଜେଜେ ମୋତେ କହିଥିଲେ। ଆମେ କାହାର କେବେ ଋଣୀ ହେବାନି। ଆମେ ଯଦି ଋଣୀ ହେବା ନା, ସେଇଟା ଆମକୁ ପରିଶୋଧ କରିବାକୁ ପଡ଼ିବ। ଯେତେବେଳେ ବି ହଉ, କରିବାକୁ ପଡ଼ିବ। ସେ ମୋତେ ଗୋଟେ ଛୋଟିଆ ଗପଟେ କହିଥିଲେ। କଥା କ'ଣ କି, ଜଣେ ଗୋଟେ ସାହୁକାର ଥିଲା। ତାର ବହୁତ ଟଙ୍କା ପଇସା ଥିଲା। ସେ ଭାବିଲା, ସାହୁକାରଟି ବହୁତ ଭଦ୍ର ନମ୍ର ଲୋକ। ସେ କହିଲେ, ମୁଁ ଏତେ ଲୋକଙ୍କ ହଇରାଣ ହେଉଛନ୍ତି, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବି। ସେଇଠୁ ସେ ଜଣେ ସବୁଦିନ ଗୋଟେ ପଇସା ବାକ୍ସ ଧରି ବସନ୍ତି। ଯାହାର ଯାହା ଦରକାର, ସେ କହନ୍ତି, ତୁମେ ଆସିକି ନିଅ, କିନ୍ତୁ ଗୋଟିଏ କଣ୍ଡିସନ୍, ତୁମେ ଲେଖିକି ଯାଅ କେବେ ଦେବ, କେଉଁ ମସିହାରେ ନେଉଛ କି କେଉଁ ମାସରେ ନେଉଛ, କେତେ ମାସ ପରେ କି କେତେ ବର୍ଷ ପରେ, କେଉଁ ଦିନ ଦେବ। ସେମିତି ସମସ୍ତେ ଆସିବେ, ଯାହାର ଯାହା ଦରକାର ପଇସା ବାହାର କରି ନେବେ, ନିଜେ ନିଜେ ଖାତାରେ ଲେଖିଦେଇକି ଯିବେ ଯେ ମୁଁ ଅମକ ତାରିଖରେ ଦେବି କି ଅମକ ବର୍ଷ ଦେବି। ଲେଖିଦେଇକି ସମସ୍ତେ ଯାଆନ୍ତି। ଏଇ ସମୟରେ କ'ଣ ହେଲା ନା, ଏ କଥାଟା ଜଣେ ଚୋର କାନରେ ପଡ଼ିଲା। ସେଠୁ ସେ କହିଲା, ଆରେ, ମୁଁ ତ ଏତେ ଚୋରି କରୁଛି ମୋ ପେଟ ପୋଷା କରିବା ପାଇଁ, ମୁଁ କାହିଁକି ଚୋରି କରିବି? ମୁଁ ଯାଉଛି, ସେ ସାହୁକାରଙ୍କଠୁ କିଛି ପଇସା ନେଇକି ପଳେଇ ଆସିବି। ଏମିତି ଗୋଟେ ତାରିଖ ଲେଖିବି ଯେଉଁଟାକି ମୋ ଜୀବନରେ କେବେ ଆସିବନି, ମାନେ ମୁଁ ମରିଯାଇଥିବି ଆଉ ମୋତେ ଆଉ ଦେବାକୁ ପଡ଼ିବନି। ଆଉ ସେ ଗଲା ଖୁସି ଖୁସି, ସାହୁକାରଙ୍କୁ ଦଣ୍ଡବତ କଲା। କହିଲା, ଆଜ୍ଞା, ମୋର ଅସୁବିଧା ଅଛି, ମୁଁ ନେବାକୁ। ନା, ହଁ, ନିଅ, କେତେ ଦରକାର? ଯାହା କହିଲେ ନେଲ। କେବେ ଦେବ? ସେ ଏମିତି ଗୋଟେ ତାରିଖ ଲେଖିଦେଇକି ଆସିଲା, ଯାହାଫଳରେ ତା ଜୀବନରେ କେବେ ଆସିବନି। ସେୟା ବି ହେଲା। ଟଙ୍କାଟେ ନେଇ ଆସିଲା, ସେ ମରିଗଲା। ମରିଗଲା ପରେ ତ ସେ ସୁଝିନି ନା, ଋଣ ରହିଥିଲା। ଯେତେ ଆଣିଥିଲା, ସେ ଋଣୀ ରହିଲା। ସାହୁକାରର ଗୋଟେ ବାଛୁରୀ ଜନ୍ମ ହେବାର ଥିଲା। ସେ ଗୋଟେ ବଳଦ ହେଇକି ଜନ୍ମ ହେଲା, ଗୋଟେ ଅଣ୍ଡିଆ ବାଛୁରୀ ବଳଦ ହେଲା। ବଳଦ ହେଲା ପରେ ଚାଷବାସ ଯେମିତି ଯାହା କରିବା କଥା କଲା। ତାକୁ ଯେତିକି ଯାହା ଖଟେଇବା କଥା କରିଲେ। ବଳଦ ଧୀରେ ଧୀରେ ସେ ବୁଢ଼ା ହେଇଗଲା। ବୁଢ଼ା ହେଇଗଲା ପରେ ସେ ମରିଗଲା। ମରିଗଲା ପର୍ଯ୍ୟନ୍ତ ବି ତା କର୍ଜ ସୁଝା ସରିନି। ସେଠୁ ସେ ପୁଣି କ'ଣ ହେଲା, ଯେଉଁଠି ବଳଦଟା ମରିକି ପଡ଼ିଥାଏ, ସେତେବେଳେ ତ ହାଡ଼, କଙ୍କାଳ, ମୁଣ୍ଡ ସବୁ ପଡ଼ି ରହେ ନା, ସେ ମୁଣ୍ଡଟାକୁ ଆଣିକି ସାହୁକାର ଘର ଲୋକ ଯେଉଁମାନେ କାମ କରନ୍ତି, ସେ ଗୋଟେ ବାଇଗଣ ଗଛ ଉପରେ ଟଙ୍ଗେଇ ଦେଲେ ଜଗିବା ପାଇଁ। ରାତିରେ ଯେ ମଣିଷ ଜଣେ ଛିଡ଼ା ହେଇଛି, ସେ ମୁଣ୍ଡଟା ସେମିତି ଜଗି ରହିଲା। ସେଇ ମୁଣ୍ଡଟା ଯେତେବେଳେ ଜଗିକି ରହିଛି, ସେଇ ସମୟରେ ସେ ସାହୁକାର ବି ମରିଗଲେଣି, ତାଙ୍କ ପୁଅର ବି ସେ କାମ ଚାଲିଛି। ସେ ସମୟରେ କ'ଣ ହେଇଛି ନା, ଆଉ ଜଣେ ଲୋକ ସେମିତି, ତାଙ୍କ ପୁଅ ବି ସେଇ କାମ କରୁଛନ୍ତି। ପଇସା କିଛି ରଖୁଛନ୍ତି, ସମସ୍ତେ ନେଉଛନ୍ତି, ପୁଣି ଠିକ୍ ଟାଇମ୍ରେ ଆଣି ଯିଏ ଯାହା ଲେଖି ଯାଉଛନ୍ତି, ଦେଉଛନ୍ତି। ସେମିତି ଆଉ ଜଣେ ଲୋକ ଆସିଛି ଯେ ମୁଁ ବି ସେମିତି ଯାଉଛି, କିଛି କହିକି ଆଣିବି। ଆସିଲା, ସେମିତି ଗୋଟେ ତାରିଖ ଲେଖିଦେଲା। ଲେଖିଦେଇକି ସେ ପଇସା ନେଇକି ଚାଲିଲା। ଯିବା ବାଟରେ ସେଇ ଯେଉଁ ବିଲ ପଡ଼େ, ସେ ବିଲ ପଡ଼ିଲା। ଆଉ ଏଇ ଯେଉଁ ଗାଈର ମୁଣ୍ଡଟା ଥିଲା ନା, ବଳଦର ମୁଣ୍ଡଟା, ସେ ଠୋ ଠୋ ହେଇ ହସିଲା। ଇଏ କହିଲା, ଆରେ, ତୁ କାହିଁ ହସୁଛୁ ମୋତେ ଦେଖିକି? ସେ ଯୁଗରେ ସେମିତି ମରିବା ଲୋକର ବି ମୁଣ୍ଡ ହସିବା ନାଇଁ, ସତ୍ୟ ଯୁଗ ଥିଲା। ସେ ହସିଲା। ଏ ସେ, ତୁ କାହିଁ ମୋତେ ଦେଖି ହସୁଛୁ? ନା, ତୋ କଥା ଦେଖିକି ମୋ କଥା ମନେ ପଡ଼ୁଛି, ମୁଁ ସେଥିପାଇଁ ହସୁଛି। ନା, କ'ଣ ତୋ କଥା ମନେ ପଡ଼ୁଛି? ନା, ମୁଁ ବି ଦିନେ ଏମିତି ତୋ ଭଳିଆ ଭାବିଥିଲି। ଆଜି ଯାଇ ମୁଁ ଋଣ ସୁଝୁନି। ତାର ବଳଦ ହେଲି, ବଳଦ ହେଇକି ଯାହା କାମ କରିବା କଥା ହେଲି। ଦେଖ, ବଳଦ ପରେ ମରିଗଲା ପରେ ବି ମୋ ଋଣ ସୁଝିନି। ମୁଣ୍ଡ ହେଇକି ଆସି ମୁଁ ଏବେ ତାଙ୍କ ବାଇଗଣ ବିଲରେ ଜଗୁଛି। ତେଣୁ ତୋତେ ଦେଖି ମୋତେ ହସ ଲାଗିଲା। ସେ କହିଲେ, କ'ଣ? ନା, ମୁଁ ସେମିତି ତମ ଭଳିଆ ପଇସା ନେଇଥିଲି, ଦେବି ବୋଲି କହିଲି, କିନ୍ତୁ ଏମିତି ଗୋଟେ ଡେଟ୍ ଲେଖିଦେଲି ଯେ ମୋ ଜୀବନରେ କେବେ ଦେବାକୁ ପଡ଼ିବନି। ତେଣୁ ଋଣ ନେଇଛ ମାନେ ସୁଝିବ। ଆଉ ଯଦି ମୋ ଭଳିଆ ହେବାକୁ ତୁ ଚାହୁଁଛୁ, ତାହେଲେ ତୁ ସୁଝିବୁନି। ନାଇଁ, ଯଦି ତୁ ସୁଝିଦେବୁ, ତାହେଲେ ଗଲା ଆଉ, ମୁକ୍ତି ପାଇବୁ। ଆଉ ଏଇଥିରୁ ଆପଣମାନେ କ'ଣ ଶିଖିଲେ? ଆମ ଜେଜେମା ଯାହା କହିଥିଲା, ମୁଁ ଏବେ ବି ମନେ ରଖିଛି। ମୋତେ ଯିଏ ଯାହା ଦେଇଥିବ ନା, ମୁଁ କେମିତି ରିଟର୍ଣ୍ଣ ଦେବି। ଆଉ ଯଦି ମୁଁ ରଖିଦେଲି, ମୋ ମନେ ସେଇଆ ତ ମୁଁ ହିଁ ତା ଋଣୀ ହେଲି, ମୁଁ ସୁଝି ପାରିଲିନି ଯଦି। ରହିଲି, ନମସ୍କାର, ଜୟ ଜଗନ୍ନାଥ।